ଏହି ଐତିହାସିକ ଦିନଟି ଆମ ସମସ୍ତଙ୍କ ପାଇଁ ଏକ ମହାସଂକଳ୍ପର କ୍ଷଣ। 1875 ମସିହାରେ ଯେଉଁ ଚିରନ୍ତନ ବାଣୀ ବନ୍ଦେ ମାତରମ୍ ଭାରତକୁ ଏକ ଅଖଣ୍ଡ ଶକ୍ତି ଭାବରେ ଦେଖିବାର ସ୍ୱପ୍ନ ସଞ୍ଚାର କରିଥିଲା, ଆଜି ତାର 150 ବର୍ଷ ପୂର୍ତ୍ତି। ଏହା କେବଳ ମାତ୍ର ଏକ ଐତିହାସିକ ଦିନଟିଏ ନୁହେଁ, ଏହା ହେଉଛି ଆମ ପୂର୍ବପୁରୁଷମାନଙ୍କର ବଳିଦାନ ଏବଂ ତ୍ୟାଗରୁ ଜନ୍ମ ନେଇଥିବା ଏକ ଜାତୀୟ ସଂକଳ୍ପକୁ ମନେ ପକାଇବାର ଦିନ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ସୁରେଶ ପାଢ଼ୀଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡଠାରେ ଏକ ବିଶାଳ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଋଷି ବଙ୍କିମଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏହି ଗୀତ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା। ବନ୍ଦେ ମାତରମ୍ ସେତେବେଳକୁ କେବଳ ଗୋଟିଏ ଗୀତ ହୋଇ ରହିନଥିଲା, ତାହା ଭାରତର ସାମୂହିକ ଆତ୍ମାର ସ୍ୱରରେ ପରିଣତ ହୋଇସାରିଥିଲା। ବନ୍ଦେ ମାତରମ୍ ସଙ୍ଗୀତ ସବୁଠାରୁ ଶୀତଳ ରକ୍ତକୁ ମଧ୍ୟ ଉଷ୍ମ କରିବାର ଯାଦୁକରୀ ଶକ୍ତି ଭରି ରହିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି ମହାନ ଗୀତର ଅମୃତ କାହାଣୀକୁ ସ୍ମରଣ କରି ସମସ୍ତେ ମାତୃଭୂମିର ସାର୍ବଭୌମତ୍ୱ ଏକତା ପାଇଁ ପୁନର୍ବାର ନିଜର ଜୀବନ ସମର୍ପିତ କରିବାର ଶପଥ ନେଇଥିଲେ। ବନ୍ଦେ ମାତରମ୍ ଗୀତର 50 ବର୍ଷ ପୂର୍ତ୍ତିର ଏହି ଐତିହାସିକ ଅବସରରେ ଭାରତ ସରକାରଙ୍କ ତରଫରୁ ଆଗାମୀ 1 ବର୍ଷ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯାହାଫଳରେ ଦେଶର ଯୁବପିଢ଼ି ସାଂସ୍କୃତିକ ରାଷ୍ଟ୍ରବାଦର ଚିନ୍ତାଧାରାକୁ ଆତ୍ମିକ ଭାବରେ ଅନୁଭବ କରିପାରିବେ। ନୀଳକଣ୍ଠ ସରସ୍ୱତୀ ବିଦ୍ୟାମନ୍ଦିରର ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଉମାମାଧବ ମହାନ୍ତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଇଥିଲେ। ଏହି ଅବସରରେ ବ୍ରହ୍ମପୁର ଶାସକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲା ସଭାପତି ସରୋଜ ସାବତ, ବ୍ରହ୍ମପୁର ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା ଟି ଗୋପୀ, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା ଉପସଭାପତି ଗଙ୍ଗାଧର ଶତପଥୀ, जिला संपादक पद्मचरण साहू, बालकृष्ण सामंतराय, एस राणी, रत्नगर्भा सरस्वती देवी, कॉर्पोरेटर बनिता साहू, बनमाली सेठी, जिला ओबीसी मोर्चा सभापति मदन मोहन पात्र, जिला कृषक मोर्चा सभापति महंत चिन्मयानंद दास, एस श्रीनिवास प्रमुख, दलीय नेतृवृंद, सहरर विभिन्न संगठनर नेतृवृंद, बुद्धिजीवी समेत बहु संख्यार जनसाधारण गर्व और देशप्रेमर सह जोग देथिले। गंजाम जिला बरहमपुर साउथ ब्यूरो चीफ शरद चंद्र नंदक रिपोर्ट, न्यायवती टीवी।